ସବୁଠି ଛୁଇଁଛି ପାର୍ବଣ ଋତୁ। ଆଜି ହେଉଛି ମହାଅଷ୍ଟମୀ। ମାଆଙ୍କ ଆଗମନରେ ସବୁଠି ଶୁଭୁଛି ଘଣ୍ଟ ଘଣ୍ଟାର ଧ୍ୱନି। ତେବେ ଆଜି ଆମେ ଯେଉଁଠି ପହଞ୍ଚିଛୁ ତାହା ହେଉଛି ନହରକଣ୍ଟାର ଦୁର୍ଗା ପୂଜା କମିଟିରେ। ତେବେ ଏଠି ଗୋଟେ ପାର୍ଶ୍ୱରେ ଆପଣ ଦେଖିବେ, ଯଦି ଗୋଟେ ପାର୍ଶ୍ୱରେ ଅଛି ପୂଜା ମଣ୍ଡପ ଏବଂ ଆର ପାର୍ଶ୍ୱରେ ଅଛି ଦୋଳି ଏବଂ ବୁଲିବାର ଯୋଜନା। ତେବେ ଆମେ ମତାମତ ନେବା ଏବଂ ଆମ ସହିତ ଅଛନ୍ତି ଏଠିକାର ଭାଇସ୍ ପ୍ରେସିଡେଣ୍ଟ। ପ୍ରଥମେ ମୁଁ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ତରଫରୁ ମୁଁ ଉପସଭାପତି ସନ୍ତୋଷ ଜେନା ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମର ଏ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟିର ଚଳିତ ବର୍ଷ ପୂଜା 12 ବର୍ଷରେ ପଦାର୍ପଣ କରିଛି ଏବଂ ଏଇ ଆମେ ଏ ଆଖପାଖ ଅଞ୍ଚଳ ସାରା ଭୁବନେଶ୍ୱରବାସୀକି ବି ମଧ୍ୟ ଆମେ ନହରକଣ୍ଟା ପୂଜା କମିଟି ତରଫରୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏଠି ରାବଣ ପୋଡ଼ି ବି ମଧ୍ୟ ଆୟୋଜନ କରାଯାଇଛି ଏବଂ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ବି ମଧ୍ୟ ଆମକୁ ଅନୁମତି ପ୍ରଦାନ ମିଳିଛି। ରାବଣ ପୋଡ଼ିରେ ଆତସବାଜିର ପ୍ରୋଗ୍ରାମ ବି ମଧ୍ୟ ଅଛି। ଚଳିତ ବର୍ଷ ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ସୁଉଚ୍ଚ ତୋରଣ 100 ଫୁଟରେ 85 ଫୁଟର ତୋରଣ କରି ନିର୍ମିତ କରିଛୁ। ମାଆଙ୍କର ମାଆଙ୍କୁ କେମିତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ସେଥିପ୍ରତି ଆମେ ସଚେତନ ଅଛୁ। ଆଜି ମାଆଙ୍କର ମହାଷ୍ଟମୀ ପୂଜା ଥିଲା। ଏହି ମହାଷ୍ଟମୀରେ ବହୁତ ଶ୍ରଦ୍ଧାଳୁ ମାଆମାନେ ଯେଉଁମାନେ ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି ସେମାନେ ଆଜି ସକାଳୁ 7ଟାରୁ ଲାଇନରେ ଧାଡ଼ିରେ ରହି ଆମ ଭଲ୍ୟୁଣ୍ଟର ଭାଇମାନେ ବି ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜାର୍ଚ୍ଚନା ହେବ ଏବଂ ମାଆଙ୍କ ପାଖରେ ଭୋଗରାଗ କରି ଶାନ୍ତି ଶୃଙ୍ଖଳା ସହିତ ଫେରିବେ ସେଥିପ୍ରତି ଆମେ କମିଟି ତରଫରୁ ସଚେତନତା। ତେବେ କେତେ ମାତ୍ରାରେ ଏଠି ଗହଳି ହେଉଛି ଏବଂ କ'ଣ ସବୁ ଆୟୋଜନ କରାଯାଇଛି ପୋଲିସ ତରଫ? ଏଠି ମାଆଙ୍କର ଆମର ରୂପା ଏବଂ ସୁନା ଅଳଙ୍କାର ଅଛି। ପୋଲିସ ପ୍ରଶାସନ ତରଫରୁ ଆମକୁ ସହାୟତା ମିଳିଛି, ଆର୍ମ ପୋଲିସର ସହାୟତା ମିଳିଛି ଏବଂ ଯେଉଁ ପୂଜାର୍ଚ୍ଚନା ବାବଦରେ ଭଲ୍ୟୁଣ୍ଟର ଭାଇମାନେ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ଭକ୍ତମାନଙ୍କ ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ମେଲୋଡ଼ିର ପ୍ରୋଗ୍ରାମ କରାଯାଇଛି। ଆଜି ଅଷ୍ଟମୀରେ ମେଲୋଡ଼ି ଅଛି, ନବମୀରେ ମେଲୋଡ଼ି ଅଛି, ଦଶମୀରେ ରାବଣ ପୋଡ଼ି ସହିତ ମେଲୋଡ଼ିର କାର୍ଯ୍ୟକ୍ରମ ଅଛି ଏବଂ ଭଲ୍ୟୁଣ୍ଟର ଭାଇମାନଙ୍କ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଆଜି ମହାଅଷ୍ଟମୀରେ ଖେଚୁଡ଼ି ପ୍ରଦାନ କରିଥିଲୁ। ମାଆଙ୍କର ପ୍ରସାଦ ଖେଚୁଡ଼ି ପ୍ରଦାନ କରିଥିଲୁ ସବୁ ଭକ୍ତମାନଙ୍କୁ ଏବଂ ଯେତିକି କୁନି ଛୁଆମାନେ ଶ୍ରଦ୍ଧାଳୁମାନଙ୍କ ପ୍ରତି ବି ମଧ୍ୟ ଆମେ ମୀନା ବଜାରର ଆୟୋଜନ ବି କରିଛୁ। ଆମର ଭଲଣ୍ଡର ଭାଇମାନେ କେମିତି ସମସ୍ତେ ସମସ୍ତ ଭକ୍ତ ଭଲ ରୂପେ ମାଆଙ୍କୁ ଦର୍ଶନ କରିବେ ଏବଂ ନିଜର ଏଠି ମୀନା ବଜାରର ମଜା ସବୁ ଶାନ୍ତି ଶୃଙ୍ଖଳ ପାଇଁ ଆମେ କମିଟି ତରଫରୁ ବଦ୍ଧପରିକର। ଦଶହରା ଦିନ ଆମର ଏଠି ଗାଡ଼ି ମଟର ଯାନବାହନ ପ୍ରାୟ ଭକ୍ତ 4-ଚକିଆ ଯାନ 2-ଚକିଆ ଯାନ ଏଠି ମାଆଙ୍କର ମଣ୍ଡପ ଆଗରେ ପୂଜାର୍ଚ୍ଚନା କରନ୍ତି। ସେଥିପାଇଁ ଆମେ ପୂଜାରୀ ମହାସଂଘକୁ ବାହାରେ ଉପସ୍ଥିତ ରଖିବାକୁ ବି ଅନୁମତି ଦେଇଛୁ। ଆଉ ଯେଉଁ ଭସାଣି ଦିନ, ଏଇଟା ଭସାଣି ଦିନ ଆମର ଯେଉଁ ଭସାଣି ମେଢ଼ ଏଠୁ ଯିବ ଶହୀଦ ନଗର ପର୍ଯ୍ୟନ୍ତ, ସେଥିପ୍ରତି ପୋଲିସ ଭାଇମାନେ ଆମର କମିଟି ଭାଇମାନେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପୂଜାର ମଜା ନେବା ପାଇଁ ଆମେ ବଦ୍ଧପରିକର। ବହୁତ ଆନନ୍ଦ ଲାଗୁଛି। ମୋ ନାଁ ହେଉଛି ପରମାନନ୍ଦ ସାମଲ, ମୁଁ ଏ ଅନୁଷ୍ଠାନର ସଭ୍ୟ ଅଟେ। ଏଭଳି ପୂଜା ଆପଣ ବୋଧେ ଭୁବନେଶ୍ୱର କେଉଁଠି ଦେଖିପାରିବେନି। ମାଆଙ୍କର ଏମିତି ମାଆଙ୍କୁ ଦେଖିଦେଲେ ଆପଣଙ୍କୁ ଗୋଟେ ଆଶିଷ ବା ଆଟ୍ରାକ୍ସନ୍ ପଳେଇ ଆସିବ। ସେଭଳି ଏତେ ସୁନ୍ଦର ଭାବରେ ଏଠି ସଜାସଜି ହୋଇଛି, ଦୀର୍ଘ 12 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ପୂଜା କାମ ସମ୍ପନ୍ନ ହେଉଛି। ସମସ୍ତଙ୍କର ଆମର ଯେତିକି ଅଛନ୍ତି ଭଲେଣ୍ଡର ଭାଇମାନେ ସେମାନେ ମଧ୍ୟ ସବୁ ବହୁତ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ଆମର ଇଏ ପ୍ରୋଗ୍ରାମ ମଧ୍ୟ ଅଛି, ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, 3 ଦିନ ବ୍ୟାପୀ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଏ। ଆଉ ସେଇଥିପାଇଁ ସମସ୍ତେ ଆମର ଏ ଅନୁଷ୍ଠାନକୁ ସମସ୍ତେ ଖୁସିର ସହିତ ତାଙ୍କର ନିଜ ପକେଟରୁ ପଇସା ବି ଦାନ କରନ୍ତି। ତେବେ ଆମେ ଯେଉଁ ଦେଖିବା ସାର୍, ଗୋଟେ ପାର୍ଶ୍ୱରେ ମାଆଙ୍କର ମଣ୍ଡପ ଲାଗିଛି, ମାଆ ପୂଜା ପାଉଛନ୍ତି, ଆଉ ଗୋଟେ ପାର୍ଶ୍ୱରେ ମେଳା ଲାଗିଛି, ଗହଳି ବହୁତ ହେଉଛି, ସମସ୍ତେ ବୁଲୁଛନ୍ତି, ତା ବିଷୟରେ ଆପଣ କ'ଣ କହିବାକୁ? ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି, ପୋଲିସ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ଯେତିକି ସେଠି ପୂଜା ମଣ୍ଡପରେ ଆପଣ ମଧ୍ୟ ପୋଲିସ ଭାଇମାନଙ୍କୁ ଦେଖିପାରୁଥିବେ, ସେମାନେ ବହୁତ ସହଯୋଗ ଆମକୁ କରୁଛନ୍ତି, କିଛି ଅସୁବିଧା ହେଉନାହିଁ, କିଛି ବିଶୃଙ୍ଖଳା ବି ନାହିଁ।
आहुरी किछि श्रद्धालु माने अछन्ति जो माने कि आसुछन्ति बुलुछन्ति नहरकंटार ठाकुरंकु दर्शन करछन्ति किछि भक्त माने अछन्ति तांको पाखरु मध्ये मतामत नबा भाई केते जगह बुली के आसलेनी एवं एईडा केते नंबर आपनकर एईडा जाबेले हमर 2 नंबर खंडे रहियो हमर मु त जाइनी बेसी जगह बुली हो आज बाहरि जियु हम आउ क्वाडे क्वाडे जिबे गोली भाबिछन्ति एबे भारी जीवो फास्ट आमर रसुलगढ़ रसुलगढ़ रु तापरे स्टेशन बाजार है बुली रे आसी वा नया पुली जाय जीवो आज तबे मां को दर्शन करलेनी कि नहीं एवं मेला बुली लेनी मेला नहीं बुली ने एबे त आसिल दर्शन करलो तापरे बुली के जीवो आ मां अछंदी जने मां केते के कोठो आसी छंदी एवं मां को दर्शन करलेनी कोन सब मनस्कामना मांगी छंदी पांचपाळ रे आसली आ देखो जे मां को तो भल लागो जे 2 वर्ष ला मु एडी आसी देखे मेला बुले लेनी कि नहीं कौन किसी खाई छन ना नहीं नहीं किसी खाई नु बुले एबे आसिलु बुले जे बुआ जे तो आज महाअष्टमी मां कर रीति नीति अनुसार कोमितिया कोन आपण पूजा अर्चना करी छथि उपवास रखि मु काली उपवास रही गेली अष्टमी करी आज अष्टमी एडे होउची मु हमर से मंदिर रे अष्टमी काली कर देली तबे आहुरी किछि अछंती भक्त माने तांको प्रतिक्रिया मध्य नबा भाई कोठो आसी छथि एवं केते जागा बुली लेनी कौन सब देखे लेनी नहीं मैं जाए नहीं फर्स्ट टाइम ही आसी नहीं थी आगो क्वाड क्वाड जिबे कोडी कोडी बुली रसुलगढ़ आ बाणी विहार छक तबे मेला बुली लेनी कि नहीं एडी ना आज फर्स्ट टाइम स्टार्ट कर ले कौन खाई छ मामा मुगो खांदी खाई छ मेला बुली लेनी ना मेला बुलुचंती माँ को दर्शन मध्य करुचंती विनाश होइछि पापर एवं जय होइछि सत्यर धरापृष्ठ रे अवतरण करिछंती दुर्गति नासिनी माँ दुर्गा आगुकु रहिछि नवमी और दशमी देखिबार विषय केमिति चलिछि माँ को पूजा भुवनेश्वर नहरकंटारु कैमरा पर्सन टुना मंडल का सह सुभस्मिता स्वाई अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।